ନମସ୍କାର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ସରୋଜ। ଆପଣମାନେ ଦେଖୁଛନ୍ତି ବିଏମ୍ ଷ୍ଟାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଏହି ବିଏମ୍ ଷ୍ଟାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଜି ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକଙ୍କୁ ଆମ୍ଭମାନଙ୍କର ଈଶ୍ୱର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଉପରେ ଥମ୍ବନେଲ୍ ଦେଖିକି ଜାଣିଛନ୍ତି ଯେ ଆଜିର ବିଷୟରେ ମୁଁ ଆପଣମାନଙ୍କ ନିକଟରେ କେଉଁ ବିଷୟରେ ଆଲୋଚନା କରିବାକୁ ଯାଉଅଛି। ହଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସମୟ ହେଉଛି ଇଲେକ୍ସନ୍ ସମୟ। ଲୋକମାନେ ସମସ୍ତେ ଜୋରସୋରରେ ଇଲେକ୍ସନ୍ ପାଇଁ ବ୍ୟତିବ୍ୟସ୍ତ ହୋଇକି ରହିଛନ୍ତି। ଏଣୁକରି ଆଜିକାଲିର ଦିନଗୁଡ଼ିକରେ ପ୍ରାୟ ଏଇ ରାଜନୈତିକ ବିଷୟରେ ଚଳଚଞ୍ଚଳ ହୋଇକି ରହୁଥିବାର ଆପଣମାନେ ଜାଣିଛନ୍ତି। କାରଣ ଏହି 2-3 ଦିନ ପରେ ଆମମାନେ ସମସ୍ତେ ନିଜ ନିଜର ରାଜ୍ୟ ନିମନ୍ତେ ବା ନିଜର ଦେଶ ନିମନ୍ତେ ଜଣେ ଶାସକଙ୍କୁ ବା ଜଣେ ରାଜନେତାଙ୍କୁ ଆମ୍ଭେମାନେ ନିଜେ ହିଁ ସିଲେକ୍ସନ୍ କରିବୁ, ଯେପରିକି ସେ ଆମ୍ଭମାନଙ୍କ ଉପରେ ରାଜତ୍ୱ କରିବ, ଆମ୍ଭମାନଙ୍କ ଉପରେ ଶାସନ କରିବ, ଆମ୍ଭମାନଙ୍କର ସମସ୍ତ ବିଷୟର ତତ୍ତ୍ୱାବଧାନ ନେଇପାରିବ। ଏହିଭଳିଆ ଜଣେ ନେତାଙ୍କୁ ଆମ୍ଭେମାନେ ମନୋନୀତ କରିବୁ। ଏଣୁକରି ମୋର ପ୍ରିୟମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ନିକଟରେ ଏହା ପ୍ରକାଶ କରିବା ପାଇଁ ଇଚ୍ଛା କଲି ବା ଏହି ବିଷୟର ଉଚିତ ଶିକ୍ଷା ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଇଚ୍ଛା କଲି ଯେ ଖ୍ରୀଷ୍ଟିଆନମାନେ କାହାକୁ ଭୋଟ ଦେବା ଉଚିତ ବା କେଉଁ ପ୍ରକାରର ଚିହ୍ନରେ ବା କେଉଁ ନେତାଙ୍କୁ ନିଜର ରାଜନେତା ବା ନିଜର ଶାସକ ଭାବରେ ମନୋନୀତ କରିବା ଉଚିତ ବା ସିଲେକ୍ସନ୍ କରିବା ଉଚିତ। କାରଣ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭମାନଙ୍କର ଏହି ଭାରତବର୍ଷରେ ଆମମାନେ ସମସ୍ତେ ଜାଣିଅଛୁ ଯେ ନ୍ୟାସନାଲ୍ ବା ଆନ୍ତର୍ଜାତିକ ସ୍ତରରେ ଦୁଇଟି ଦଳ ଅଛନ୍ତି। ପ୍ରାୟତଃ ଦୁଇଟି ଦଳକୁ ଆମମାନେ ଦେଖିବାକୁ ପାଉଛୁ। ଗୋଟିଏ ହେଉଛି ବିଜେପି ସରକାର, ଆଉ ଗୋଟିଏ ହେଉଛି କଂଗ୍ରେସ ସରକାର। ଏବଂ ଆମ୍ଭମାନଙ୍କର ନିଜ ନିଜ ରାଜ୍ୟରେ ମଧ୍ୟ ଅନ୍ୟ ଅନ୍ୟ ଦଳଗୁଡ଼ିକ ରହିଅଛି, ଯେପରିକି ଆମ୍ଭ ରାଜ୍ୟଗୁଡ଼ିକରେ ବିଜେପି, ବିଜେଡ଼ି, କଂଗ୍ରେସ ଓ CPIM, ସ୍ୱାଧୀନ ପାର୍ଟି, ଆମ୍ ଆଦମୀ ପାର୍ଟି, ଏହିପରି ଅନେକ ଦଳଗୁଡ଼ିକ ନିଜ ନିଜ ରାଜ୍ୟ ମଧ୍ୟ ଗୁଡ଼ିକରେ ବି ରହିଅଛି। ଏ ସମସ୍ତଙ୍କୁ ନେଇକି ଆଉ ଆମ୍ଭମାନଙ୍କର ଦେଶ ନିମନ୍ତେ ମଧ୍ୟ ଜଣେ ମୁଖ୍ୟ ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କୁ ମନୋନୀତ କରିବାର ସମୟ ଆସିଯାଇଛି, ଯାହାକି ଆମମାନଙ୍କର ଭାରତ ଦେଶର ରୁଲ୍ ଅନୁସାରେ ପ୍ରତି 5 ବର୍ଷରେ ଥରେ ଜଣେ ନେତାଙ୍କୁ ବା ଜଣେ ଶାସକଙ୍କୁ ନିଜର ରାଜ୍ୟ ନିମନ୍ତେ ବା ନିଜର ଦେଶ ନିମନ୍ତେ ଜଣେ ଶାସକଙ୍କୁ ମନୋନୀତ କରାଯାଏ, ଇଲେକ୍ସନ୍ କରାଯାଏ। ଏହାକୁ ଆମ୍ଭେମାନେ ହିଁ ନିଜେ ବାଛିଥାଉ। ଏଣୁକରି ମୋର ପ୍ରିୟମାନେ, ଏହାକୁ ଆମ୍ଭେମାନେ ଗଣତନ୍ତ୍ର ବୋଲି କହିଲେ ଯଥାର୍ଥ ହେବ। ପ୍ରିୟମାନେ, ତନ୍ତ୍ରର ଅର୍ଥ ହେଉଛି ଶାସନ, ଗଣର ଅର୍ଥ ହେଉଛି ଲୋକମାନେ, ଅର୍ଥାତ୍ ଲୋକମାନଙ୍କ ଶାସନ। ତ ଆମ୍ଭେମାନେ କ'ଣ କରୁଛୁ, ଗଣ ମାନେ ଲୋକମାନେ ହିଁ ନିଜର ଶାସନକର୍ତ୍ତାଙ୍କୁ ମନୋନୀତ କରୁଛନ୍ତି। ନିଜ ଉପରେ ଶାସନ କରିବା ପାଇଁ ଆମ୍ଭେମାନେ ନିଜେ ହିଁ ଜଣେ ନେତାଙ୍କୁ ବା ଜଣେ ରାଜନେତାଙ୍କୁ ମନୋନୀତ କରୁଅଛୁ। ଯଦି ଏଇ ବିଷୟକୁ ଆଗରୁ ଯଦି ଆମମାନେ ଦେଖିବା, ଆଗରୁ କ'ଣ ଥିଲା ନା ପୂର୍ବରୁ ଥିଲା ଈଶ୍ୱରତନ୍ତ୍ର। ଆମମାନଙ୍କର ଖ୍ରୀଷ୍ଟିଆନର ବାଇବଲ ଅନୁସାରେ ଦେଖିଲେ ପୁରାତନ ସମୟରୁ ଯଦି ଆମମାନେ ଦେଖିବା, ପୁରାତନ ସମୟରୁ ଈଶ୍ୱରଙ୍କର ତନ୍ତ୍ର ଥିଲା ବା ଈଶ୍ୱରଙ୍କର ଶାସନ ଥିଲା। ଈଶ୍ୱର କ'ଣ କରୁଥିଲେ ନା ନିଜର ନେତାମାନଙ୍କ ଜରିଆରେ ନିଜର ଲୋକମାନଙ୍କୁ ଶାସନ କରୁଥିଲେ, ଅର୍ଥାତ୍ ନିଜେ ହିଁ ଶାସନ କରୁଥିଲେ। ସେ କ'ଣ କରୁଥିଲେ, ନିଜର ଭାବବାଦୀ କିମ୍ବା କେତେକ ଲୋକମାନଙ୍କୁ ବିଚାରକର୍ତ୍ତା ଭାବରେ ଉତ୍ପନ୍ନ କରି ସେମାନଙ୍କୁ କଥା କହିକି ସେମାନଙ୍କ ଜରିଆରେ ଲୋକମାନଙ୍କୁ ଗାଇଡ଼ କରୁଥିଲେ, ଶାସନ କରୁଥିଲେ, ସମସ୍ତ ବିଷୟର ତତ୍ତ୍ୱାବଧାନ କରୁଥିଲେ। କିନ୍ତୁ ସମୟ ଅନୁସାରେ ସେ ଈଶ୍ୱର ଶାସନ ବା ଈଶ୍ୱର ତନ୍ତ୍ରଟା ମଧ୍ୟ ଚାଲିଗଲା। ୟାର ପରେ ପରେ କ'ଣ ଆସିଲା ନା ରାଜତନ୍ତ୍ର ଆସିଲା। ରାଜତନ୍ତ୍ର ମାନେ ରାଜାଙ୍କର ଶାସନ ଆସିଲା। ଆଉ ଆଜିକା ଦିନରେ ଯାହା ଶାସନ ହେଉଛି ତାହାକୁ ଗଣତନ୍ତ୍ର ବୋଲି କହିଲେ ଯଥାର୍ଥ ହେବ। କାହିଁକି ନା ଯେଉଁ ଶାସନଟା ହେବ ସେହି ଶାସନ ପାଇଁ କ'ଣ କରାଯାଉଛି ନା ଜଣେ ନେତାଙ୍କୁ ଲୋକମାନେ ହିଁ ମନୋନୀତ କରୁଛନ୍ତି। ଲୋକମାନେ ହିଁ ଇଲେକ୍ସନ୍ କରିକି ବା ଭୋଟ କରିକି ନିଜର ଶାସକକୁ ବାଛୁଛନ୍ତି ବା ନିଜର ରାଜ୍ୟର ବା ନିଜ ଦେଶର ଶାସକଙ୍କୁ ମନୋନୀତ କରୁଛନ୍ତି। ଗଣମାନେ, ଲୋକମାନେ ହିଁ ସେୟାକୁ ମନୋନୀତ କରୁଛନ୍ତି। ସେଥିପାଇଁ ଏହାକୁ ଗଣତନ୍ତ୍ର କହିଲେ ମଧ୍ୟ ଯଥାର୍ଥ ହେବ। ତ ମୋର ପ୍ରିୟମାନେ, ଏଇ ଦୃଷ୍ଟି ଅନୁସାରେ ଆମ୍ଭେମାନେ ସମସ୍ତେ କ'ଣ କରୁଛୁ ନା, ଯେତେକ ହିନ୍ଦୁ ଲୋକ ଅଛୁ, ଖ୍ରୀଷ୍ଟିଆନ ଲୋକ ଅଛୁ, ମୁସଲମାନ ହେଉ କିମ୍ବା ଅନ୍ୟାନ୍ୟ ଲୋକମାନେ ଯେତେ ସବୁ ଅଛୁ, ଅନ୍ୟାନ୍ୟ ଭାଷାବାଦୀର ଲୋକ, ବିଭିନ୍ନ ପ୍ରକାରର ଧର୍ମାବଲମ୍ବୀର ଲୋକ, ଯାହା ଯେତେ ସବୁ ମାନେ ଏଇ ଭାରତ ବର୍ଷରେ ରହିଅଛୁ, ଆମେ ସମସ୍ତେ ଜଣେ ମାତ୍ର ନେତାଙ୍କୁ ସିଲେକ୍ସନ୍ କରୁଅଛୁ, ନିଜ ରାଜ୍ୟ ପାଇଁ ଜଣକୁ ଆଉ ନିଜର ଦେଶ ପାଇଁ ଜଣକୁ ଆମେ ସିଲେକ୍ସନ୍ କରୁଛୁ, ଯେପରିକି ସେ ଆମମାନଙ୍କ ଉପରେ ଅଧିକାର କରିବ, ଆମମାନଙ୍କୁ ଶାସନ କରିବ ଆଉ ଆମମାନେ ତାହାର କଥାରେ ସବୁକିଛି କରିପାରିବା। ଏଇଭଳିଆ ଜଣେ ଶାସକକୁ ଆମେ ଲୋକମାନେ ହିଁ ବାଛୁଅଛୁ। ତ ଆଜିର ଏ ଭିଡ଼ିଓରେ ମୋର କହିବାର ଅର୍ଥ ହେଉଛି, ଏଥିରେ ତ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ଜୈନ, ବୌଦ୍ଧ, ବିଭିନ୍ନ ପ୍ରକାର ଯେତେ ସବୁ ଧର୍ମାବଲମ୍ବୀ ଲୋକ ଅଛୁ, ସମସ୍ତ ଲୋକମାନେ ହିଁ ଆମମାନେ ଆମ ପାଇଁ ନେତା ବାଛୁଛୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଇଚ୍ଛା କରୁଅଛି ବା ଆଲୋଚନା କରିବା ପାଇଁ ଇଚ୍ଛା କରୁଛି, ଆମ୍ଭେମାନେ ଖ୍ରୀଷ୍ଟିଆନ ମାନେ, ଯେତେ ଲୋକ ଆମେ ଖ୍ରୀଷ୍ଟିଆନ ଅଛୁ, ଆମ୍ଭେମାନେ କାହାକୁ ନିଜର ଶାସକ ବା ନିଜର ରାଜନେତା ଭାବରେ ଭୋଟ ଦେଇକି ସିଲେକ୍ସନ୍ କରିବା ଆବଶ୍ୟକ, କାହାକୁ ଭୋଟ ଦେବା ଆବଶ୍ୟକ ନିଜର ଶାସକ ବା ନିଜର ରାଜନେତା ଭାବରେ, ଏହି ବିଷୟରେ ମାନେ ଆଲୋଚନା କରିବା। ତ ମୋର ପ୍ରିୟମାନେ, ଅନେକ ଲୋକମାନେ ଏହି ପ୍ରକାର ବିଷୟ ବା ଏହି ପ୍ରକାରର ଚିନ୍ତାଧାରା ଭାବୁଥାଇ ପାରନ୍ତି ଯେ ଆପଣ ତ ଜଣେ ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ବାକ୍ୟ କୁହନ୍ତୁ ନା, ଏହି ରାଜନୈତିକ ବିଷୟର କଥାକୁ ବା ଏହି ଇଲେକ୍ସନ୍ ବା ଭୋଟର ବିଷୟକୁ କାହିଁକି ଆପଣମାନେ ପ୍ରଚାର କରୁଅଛନ୍ତି? ଏହି ପ୍ରକାରର ଚିନ୍ତାଧାରା ଆସୁଥାଇପାରେ। କିନ୍ତୁ ମୋର ପ୍ରିୟମାନେ, ଏହି ପ୍ରକାର ଚିନ୍ତାଧାରା ଭୁଲ ଅଟେ। ଯେହେତୁ ଆମେ ପ୍ରଭୁଙ୍କର ଲୋକ, ପ୍ରତ୍ୟେକ ବିଷୟରେ ମାନେ ଜାଣିବା ଦରକାର, କ'ଣ ଭଲ କ'ଣ ମନ୍ଦ ତାହା ସବୁ ଜାଣିବା ଦରକାର। ଏହାକୁ ଜାଣିଲେ ଆମମାନେ ଆମମାନଙ୍କର ସେବା କାର୍ଯ୍ୟରେ ଉପଯୁକ୍ତ ଭାବରେ ଆଗକୁ ବଢ଼ିପାରିବା। ଏଣୁ ଏ ବିଷୟରେ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ, ଏ ବିଷୟରେ ଆଗକୁ ବଢ଼ିବା ପୂର୍ବରୁ ଆମମାନେ ଗୋଟିଏ ବାକ୍ୟ ପଢ଼ିକି ଆଲୋଚନା କରିବା ଏବଂ ଏହି ବିଷୟରୁ ଆମମାନେ ଆଗକୁ ବଢ଼ିବା। ମୋ ସହିତ ଆପଣମାନେ ବାଇବଲ ଖୋଲିପାରିବେ, ରୋମିଓ 13 ଅଧ୍ୟାୟର 1 ଏବଂ 2 ପଦ। ଆସନ୍ତୁ ମାନେ ସେଇ ବାକ୍ୟଟିକୁ ଥରେ ପାଠ କରିବା ଯେ ରୋମିଓ 13 ଅଧ୍ୟାୟର 1 ଏବଂ 2 ପଦ। ଏଠାରେ ଏହି ପ୍ରକାର ଭାବରେ ଲେଖାଯାଇଛି, ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେଉ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ, ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ। ଅତଏବ ଯେ ଅଧିକାର ପ୍ରତିରୋଧ କରେ, ସେ ଈଶ୍ୱରଙ୍କ ବିଧାନର ପ୍ରତିରୋଧ କରେ। ପୁଣି ଯେଉଁମାନେ ପ୍ରତିରୋଧ କରନ୍ତି, ସେମାନେ ଆପଣା ଆପଣା ଉପରେ ଦଣ୍ଡ ଘଟାଇବେ। ତେବେ ମୋର ପ୍ରିୟମାନେ, ଆମ୍ଭେମାନେ ଏହି ବାକ୍ୟର ପାଠ କଲୁ, ଯାହାକି 1 ପଦରେ ଯେଉଁଟା ମାନେ ପାଠ କଲୁ ଯେ ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କର ବଶୀଭୂତ ହେଉ। ଏଇଟା ବାଇବଲର ବାକ୍ୟ କାହାକୁ କୁହାଯାଉଛି? ଏହି ବାଇବଲର ବାକ୍ୟ ଆମ୍ଭମାନଙ୍କୁ ହିଁ କୁହାଯାଉଛି। ଯେଉଁ ବାକ୍ୟ ଆମେ ପାଠ କଲୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଜ୍ଞାକୁ ମାନ୍ୟ କରୁଛୁ, ଆମ୍ଭମାନଙ୍କୁ ହିଁ ଏ ବାକ୍ୟ କହୁଛି ଯେ ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କର ବଶୀଭୂତ ହେଉ। ଅର୍ଥାତ୍ ଯେଉଁ ଶାସନକର୍ତ୍ତା ଅଧିକାର ପାଇଅଛି, ତାହାଙ୍କର ବଶୀଭୂତ ହେଉ। ଅର୍ଥାତ୍ ସେ ଯାହା କିଛି ନିୟମ କାନୁନ ପାସ୍ କରିବ, ତହିଁର ବଶୀଭୂତ ହେଉ। କାରଣ କ'ଣ? ସେହି ବାକ୍ୟ ଅନୁସାରେ ମାନେ କାରଣ ଦେଖିଲୁ ଯେ କାରଣ ଅଧିକାର କେବଳ ଜଣଙ୍କ ଠାରୁ ଆସେ, ଆଉ ସେ ହେଉଛନ୍ତି ଈଶ୍ୱର। କାରଣ ମୋର ପ୍ରିୟମାନେ, ଆମ୍ଭେମାନେ ଏହି ବାକ୍ୟ ଅନୁସାରେ ଜାଣିବାକୁ ପାଉଛୁ ଯେ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ, ଆଉ ଯେ ସମସ୍ତ ଅଧିକାର ପାଇଥିବା ଶାସନକର୍ତ୍ତାମାନେ ଅଛନ୍ତି, ସେମାନେ ସମସ୍ତେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ ହୋଇଅଛନ୍ତି। ହଁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେକ ସବୁ ଶାସନକର୍ତ୍ତାମାନେ ଅଛନ୍ତି, ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉ କିମ୍ବା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉ କିମ୍ବା ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ଯେଉଁ ସବୁ ନେତା ମନ୍ତ୍ରୀମାନେ ଅଛନ୍ତି, ସେମାନେ ନିଜ ନିଜ ରାଜ୍ୟରେ ବା ନିଜ ନିଜ ଅଞ୍ଚଳରେ ବା ଆମ ଦେଶର ଯେଉଁ ପ୍ରଧାନମନ୍ତ୍ରୀ, ଏମାନେ ସମସ୍ତେ ଆମ୍ଭମାନଙ୍କର ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ ଅଟନ୍ତି। ସେମାନେ ଯେଉଁ ଅଧିକାର ପାଇଛନ୍ତି ମନ୍ତ୍ରୀ ଭାବରେ, ନେତା ଭାବରେ ବା ଶାସକ ଭାବରେ ଯେଉଁ ଅଧିକାର ପାଇଛନ୍ତି, ତାହା କେବଳ ଈଶ୍ୱରଙ୍କ ଦ୍ୱାରା ପାଇଛନ୍ତି ବୋଲି ଆମେ ବିଶ୍ୱାସ କରୁ ଏ ବାକ୍ୟ ଅନୁସାରେ। ଆଉ 2 ପଦରେ ଆମେ ପଢ଼ିଲୁ ଯେ ଅଧିକାରକୁ ପ୍ରତିରୋଧ କରେ, ସେ ଈଶ୍ୱରଙ୍କ ବିଧାନର ପ୍ରତିରୋଧ କରେ। ପୁଣି ଯେଉଁମାନେ ପ୍ରତିରୋଧ କରନ୍ତି, ସେମାନେ ଆପଣା ଆପଣା ଉପରେ ଦଣ୍ଡ ଘଟାଇବେ। ଏଣୁକରି ମୋର ପ୍ରିୟମାନେ, ଏହି ଅଧିକାର ସେମାନେ ଯାହା ପାଇଛନ୍ତି ନେତା ଭାବରେ ବା ମନ୍ତ୍ରୀ ଭାବରେ କିମ୍ବା ରାଜନୈତିକ ଦଳର ଜଣେ ଶାସକ ଭାବରେ, ଆମମାନଙ୍କର ଭାରତ ବର୍ଷ ନିମନ୍ତେ କିମ୍ବା ଆମମାନଙ୍କର ରାଜ୍ୟ ନିମନ୍ତେ, ସେମାନଙ୍କୁ ଆମେ କେବେ ବି ତୁଚ୍ଛ କରିବା ନାହିଁ, ବରଂ ସେମାନଙ୍କର ବଶୀଭୂତ ହେବା ପାଇଁ ଆମମାନଙ୍କର ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ତେବେ ମୋର ପ୍ରିୟମାନେ, ଏହି ବାକ୍ୟ ଅନୁସାରେ ଅଧିକାଂଶ ଲୋକଙ୍କ ମନରେ ଏହି ପ୍ରକାରର ଚିନ୍ତାଧାରା ଆସିପାରେ ଯେ ଅଧିକାର ତ କେବଳ ଈଶ୍ୱରଙ୍କ ଠାରୁ ଆସେ, ଅଧିକାର ତ କେବଳ ଈଶ୍ୱରଙ୍କ ଠାରୁ ଆସେ। ଅର୍ଥାତ୍ ଯେଉଁ ଶାସକମାନେ ରାଜା ଭାବରେ ବା ମନ୍ତ୍ରୀ ଭାବରେ ବା ନେତା ଭାବରେ ଅଧିକାର ପାଇଥାନ୍ତି, ସେମାନେ ଯଦି ଈଶ୍ୱରଙ୍କ ଦ୍ୱାରା ହିଁ ନିଯୁକ୍ତ ଅଟନ୍ତି, ତେବେ ଏଥିରେ ଆମମାନଙ୍କର ସିଲେକ୍ସନ୍ ବା ଇଲେକ୍ସନ୍ ବା ବାଛିବାର କ'ଣ ଆବଶ୍ୟକ ଅଛି? ଅର୍ଥାତ୍ ନିଜ ଦେଶ ନିମନ୍ତେ ବା ନିଜ ରାଜ୍ୟ ନିମନ୍ତେ ଜଣେ ଉପଯୁକ୍ତ ନେତାଙ୍କୁ ବାଛିବାର କ'ଣ ଆବଶ୍ୟକ ଅଛି ଏବଂ ଏହି ବିଷୟରେ ଶିକ୍ଷା ଦେବାର କ'ଣ ଆବଶ୍ୟକ ଅଛି? ଏହି ପ୍ରକାରର ଚିନ୍ତାଧାରା ଆସୁଥାଇପାରେ। ହଁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ବାକ୍ୟ ଅନୁସାରେ ଅନେକ ଲୋକ ଏହା ହିଁ ଭାବିଥାଇପାରନ୍ତି ଯେ ଶାସନକର୍ତ୍ତାମାନେ ଯଦି ଈଶ୍ୱରଙ୍କ ଦ୍ୱାରା ହିଁ ନିଯୁକ୍ତ ଅଟନ୍ତି, ତେବେ ଏଥିରେ ଆମମାନଙ୍କର ଭୂମିକା ରହିଲା କ'ଣ? ଆମ୍ଭମାନଙ୍କର ଭୂମିକା କ'ଣ ରହିଲା? ଈଶ୍ୱର ତ ସେ ଈଶ୍ୱରଙ୍କ ଦ୍ୱାରା ତ ସେମାନେ ନିଯୁକ୍ତ ହେଇଛନ୍ତି, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ତ ସେମାନେ ହେଇଛନ୍ତି, ତେବେ ଆମ୍ଭମାନଙ୍କର ଭୂମିକା ଏଥିରେ କ'ଣ ରହିଲା ଯେ ଆମେ ଖ୍ରୀଷ୍ଟିଆନ ଲୋକ କ'ଣ କରିପାରିବା? ଏହି ପ୍ରକାର ଚିନ୍ତାଧାରା ଆସୁଥାଇପାରେ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଚିନ୍ତାଧାରା ଭୁଲ ଅଟେ। ଆମମାନେ ଯେତେ ସବୁ ଲୋକ ଭାରତ ବର୍ଷରେ ଅଛୁ, ମୁଁ ଯେ ପ୍ରକାର କି ଆପଣମାନଙ୍କୁ କହିଲି, ବିଭିନ୍ନ ପ୍ରକାର ଭାଷାବାଦୀର ଲୋକମାନେ ଅଛୁ, ବିଭିନ୍ନ ପ୍ରକାର ଧର୍ମ ର ଲୋକମାନେ ରହିଅଛୁ। ତେବେ ଅନେକ ଧର୍ମର ଲୋକମାନଙ୍କର ଅନେକ ପ୍ରକାର ଚିନ୍ତାଧାରା ରହୁଛି ଏହି ବିଷୟକୁ ନେଇକି। ଯେହେତୁ ଆମେ ଖ୍ରୀଷ୍ଟିଆନ ଲୋକ, ଏଣୁ ଆମ୍ଭମାନଙ୍କୁ କିଛି ସ୍ପେଶିଆଲ ହିଁ ରହିବା ଆବଶ୍ୟକ ଅଛି। ଆମମାନଙ୍କର ଚିନ୍ତାଧାରା କେଉଁ ପ୍ରକାରର ନେତା ଆସିଲେ ଆମମାନଙ୍କ ପାଇଁ ଯଥାର୍ଥ ବିଷୟ ହେବ କିମ୍ବା ଆମମାନଙ୍କର ଏହି ଦେଶ ପାଇଁ ଉପଯୁକ୍ତ ବିଷୟ ହେବ, ତାହା ଆମ୍ଭେମାନେ ଜାଣିବା ନିହାତି ଦରକାର। ନଚେତ୍ କ'ଣ କରିବୁ ନା ପରବର୍ତ୍ତୀ ସମୟରେ ଆମ୍ଭେମାନେ ପସ୍ତେଇବୁ। ହଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ବାକ୍ୟ ଅନୁସାରେ ଆମେ ଚିନ୍ତା କଲେ ଭୁଲ ହେଇଯିବ। ସେଇ ବାକ୍ୟ ଯାହା ଲେଖାଯାଇଛି, ଯେଉଁଟାକି ରୋମୀୟ 13 ଅଧ୍ୟାୟରେ 1-2 ଆମମାନେ ପାଠ କଲୁ ଯେ ଅଧିକାରଟା ଈଶ୍ୱରଙ୍କ ଠାରୁ ହିଁ ଆସିଥାଏ, କିନ୍ତୁ ସେହି ଅଧିକାର ଈଶ୍ୱର କେଉଁମାନଙ୍କୁ ଦେଇକି ଦେଇଥାନ୍ତି? ଯେଉଁ ନେତା ବା ଯେଉଁ ଶାସକମାନଙ୍କୁ ଈଶ୍ୱର ଅଧିକାର ଦେଇଛନ୍ତି, କେଉଁମାନଙ୍କ ମାଧ୍ୟମ ଦେଇକି ଈଶ୍ୱର ଦେଇଥାନ୍ତି? ତାହା ତ ଆମ୍ଭମାନଙ୍କୁ ଦେଇକି ହିଁ ଦେଇଥାନ୍ତି ନା। ଆମ୍ଭେମାନେ ଯେଉଁମାନଙ୍କୁ ଇଚ୍ଛା କରିବା, ଯାହାକୁ ମନୋନୀତ କରିବା ରାଜା ଭାବରେ ବା ଶାସକ ଭାବରେ, ଆମ୍ଭେମାନେ ଯେଉଁ ବ୍ୟକ୍ତିକୁ ଇଚ୍ଛା କରିବା ଯେ ଏଇ ଲୋକଟା ଆମ୍ଭମାନଙ୍କ ଉପରେ ଆଗାମୀ ଦିନରେ ବା ଆଗାମୀ 5 ବର୍ଷକୁ ଶାସନ କରୁ, ଯାହାକୁ ଆମ୍ଭେମାନେ ଏହି ପ୍ରକାର ଭାବରେ ଇଚ୍ଛା କରିକି ମନୋନୀତ କରିବା, ସିଲେକ୍ସନ୍ କରିବା, ଯାହାକୁ ଭୋଟ ଦେବା, ତାହାକୁ ଈଶ୍ୱର ଆମ୍ଭମାନଙ୍କର ଜଣେ ଶାସନକର୍ତ୍ତା ଭାବରେ ଗଣନା କରିବେ। ଏ ବିଷୟକୁ ଜାଣିବା ଦରକାର। ମୁଁ ଆପଣମାନଙ୍କୁ ଆଗରୁ ହିଁ କହିଦେଇଛି ଯେ ପ୍ରଥମେ ଈଶ୍ୱରତନ୍ତ୍ର ଥିଲା, ତାପରେ ଆସିଲା ରାଜତନ୍ତ୍ର, ବର୍ତ୍ତମାନ କ'ଣ ନା ଗଣତନ୍ତ୍ର। ଗଣତନ୍ତ୍ର ମାନେ ଲୋକମାନଙ୍କର ଶାସନ, ଲୋକମାନଙ୍କ ଉପରେ ଲୋକମାନଙ୍କ ଦ୍ୱାରା ହିଁ ନିଯୁକ୍ତ ପ୍ରାପ୍ତ ହୋଇଥିବା ବା ଲୋକମାନଙ୍କ ଦ୍ୱାରା ହିଁ ମନୋନୀତ କରାଯାଇଥିବା ଜଣେ ଶାସକ ଲୋକମାନଙ୍କ ଉପରେ ଶାସନ କରିବ। ଏଇ ଯୁଗଟା, ଏଇ ସମୟଟା ହିଁ ଏହି ପ୍ରକାର ଅଟେ। ଅବଶ୍ୟ ରାଜତନ୍ତ୍ର ଏବଂ ଗଣତନ୍ତ୍ର ମଧ୍ୟରେ ଏକା ପରି ହିଁ ଲାଗେ। କିନ୍ତୁ ରାଜତନ୍ତ୍ର ବିଷୟରେ ଯଦି ଆମେ ଅଳ୍ପ ସମୟ ଚିନ୍ତା କରିବା, ଯେତେବେଳେ ରାଜା ଶାସନ ଚାଲୁଥିଲା ସେହି ସମୟରେ କ'ଣ ହେଉଥିଲା? ଯଦି ଜଣେ ରାଜା ରାଜଗାଦିରେ ବସିଛି, ସେ ଚାହିଁଲେ ତାପରେ ତାର ପୁଅକୁ ସେ ରାଜପଦଟା ଦେଇପାରେ, କିମ୍ବା ତାହାର ଝିଅକୁ କିମ୍ବା ତାହାର ସ୍ତ୍ରୀକୁ ସିଏ ଦେଇପାରେ। ସେ ଯାହାକୁ ଇଚ୍ଛା କରିବ ତାହାକୁ ସେହି ରାଜଗାଦି ଦେଇପାରେ, ଶାସନ କରିପାରେ। ଏହି ପ୍ରକାରେ ମଧ୍ୟ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟଟି ଏହି ପ୍ରକାର ନୁହେଁ। ଆମ୍ଭେମାନେ ଯେତେ ଲୋକ ଅଛୁ ଏହି ଭାରତବର୍ଷରେ, ଆମ୍ଭେମାନେ ନିଜେ ହିଁ ଯାହାକୁ ଇଚ୍ଛା କରିବା ସିଏ ଆମମାନଙ୍କ ଉପରେ ଶାସନ କରିବ। ବର୍ତ୍ତମାନ ସମୟରେ ଯେଉଁ ନେତା ବା ଯେଉଁ ମନ୍ତ୍ରୀ ରାଜଗାଦିରେ ଅଲରେଡ଼ି ଅଛି, ସେ କେବେ ମଧ୍ୟ ଏହି ଡିସାଇଡ଼୍ କରିପାରିବ ନାହିଁ ଯେ ଆଗାମୀ 5 ବର୍ଷ ମଧ୍ୟ ମୁଁ କା ଶାସନ କରିବି କିମ୍ବା ମୋର ପୁଅକୁ ଏହି ଶାସନ ଗାଦିଟା ଦେଇଦେବି। ଏହି ପ୍ରକାର କେବେ ବି ଚିନ୍ତା କରିପାରିବ ନାହିଁ। କିନ୍ତୁ 5 ବର୍ଷ ବିତିଗଲା ପରେ ଲୋକମାନେ ହିଁ ଆଉ ଜଣେ ଶାସକଙ୍କୁ ନିଜ ରାଜ୍ୟ ନିମନ୍ତେ ବା ନିଜ ଦେଶ ନିମନ୍ତେ ମନୋନୀତ କରିବେ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱର ଆମ୍ଭମାନଙ୍କର ବାଛିଥିବା ଇଚ୍ଛା ଅନୁସାରେ ହିଁ ଆମମାନଙ୍କ ଉପରେ ଶାସକକୁ ନିଯୁକ୍ତ କରିବେ ବା ଶାସନକର୍ତ୍ତାଙ୍କୁ ବା ରାଜନେତାଙ୍କୁ ଆମ୍ଭମାନଙ୍କ ଉପରେ ନିଯୁକ୍ତ କରିବେ ବର୍ତ୍ତମାନର ସମୟ ଅନୁସାରେ। ମୁଁ ଆପଣମାନଙ୍କୁ କହିଲି ଯେ ପୁରାତନ ସମୟରେ ଈଶ୍ୱର ତାହାଙ୍କର ଲୋକମାନଙ୍କୁ ଦେଇକିରି, ତାହାଙ୍କର ଦାସମାନଙ୍କୁ ଦେଇକି ବା ତାହାଙ୍କର ଭବିଷ୍ୟତ ବକ୍ତାମାନଙ୍କୁ ଦେଇକି, ବିଚାରକର୍ତ୍ତାମାନଙ୍କୁ ଦେଇକି ଲୋକମାନଙ୍କୁ ଶାସନ କରୁଥିଲେ। ସେ ନିଜେ ହିଁ ଶାସକ ଥିଲେ ଲୋକମାନଙ୍କ ଉପରେ, ସେ ନିଜେ ହିଁ ରାଜା ଥିଲେ। ଏହିସବୁ ରାଜା ଶାସନ ବିଜାତୀୟମାନଙ୍କର ଥିଲା, ଏହା ଆମ୍ଭର ଈଶ୍ୱରଙ୍କର ଲୋକମାନଙ୍କର ନଥିଲା, ଏହା ବିଜାତୀୟ ଲୋକମାନଙ୍କର ଥିଲା। ସେମାନେ ଆଗରୁ ରାଜା ଶାସନ କରିକି ରହୁଥିଲେ। କିନ୍ତୁ କ'ଣ ହେଇଛି ନା, ପରବର୍ତ୍ତୀ ସମୟରେ ଆମର ଈଶ୍ୱରଙ୍କର ଲୋକମାନେ କ'ଣ କରୁଛନ୍ତି? ନିଜେ ହିଁ ନିଜ ପାଇଁ ରାଜା ମାଗିଛନ୍ତି। ଆସନ୍ତୁ ମୋ ସହିତ ଆପଣମାନେ ବାଇବଲ ଖୋଲନ୍ତୁ, ଯାହାକି ପ୍ରଥମ ସାମୁଏଲ ପୁସ୍ତକ 8 ଅଧ୍ୟାୟର 1 ପଦଠାରୁ ଆମମାନେ ତଳକୁ ପଢ଼ିବା। ମୁଁ ଏଠାରେ ପଢ଼ୁଅଛି, ଆପଣମାନେ ବାଇବଲକୁ ଦେଖିକି ଧ୍ୟାନ କରନ୍ତୁ। ଅନନ୍ତର ସାମୁଏଲ ବୃଦ୍ଧ ହୁଅନ୍ତେ ଆପଣା ପୁତ୍ରମାନଙ୍କୁ ଇସ୍ରାଏଲ ଉପରେ ବିଚାରକର୍ତ୍ତା କଲେ। ତାଙ୍କର ଜ୍ୟେଷ୍ଠ ପୁତ୍ରର ନାମ ଜଏଲ ଓ ଦ୍ୱିତୀୟର ନାମ ଅବିୟ। ଏମାନେ ବେର୍ସେବାରେ ବିଚାରକର୍ତ୍ତା ଥିଲେ। ମାତ୍ର ତାଙ୍କର ପୁତ୍ରମାନେ ତାଙ୍କର ପଥରେ ନ ଚାଲି ଅନ୍ୟାୟ ଲାଭର ଅନୁଗାମୀ ହେଲେ ଓ ଲାଞ୍ଚ ନେଇ ବିଚାର ବିପରୀତ କଲେ। ତହିଁରେ ଇସ୍ରାଏଲର ସମସ୍ତ ପ୍ରାଚୀନ ବର୍ଗ ଏକତ୍ର ହୋଇ ରାମାରେ ସାମୁଏଲଙ୍କ ନିକଟକୁ ଆସିଲେ। ପୁଣି ସେମାନେ ତାଙ୍କୁ କହିଲେ, ଦେଖ, ତୁମ୍ଭେ ବୃଦ୍ଧ ହେଲ, ପୁଣି ତୁମ୍ଭର ପୁତ୍ରମାନେ ତୁମ୍ଭ ପଥରେ ଚାଲୁନାହାନ୍ତି। ଏହେତୁ ଅନ୍ୟ ସକଳ ଦେଶୀୟମାନଙ୍କ ପରି ଆମ୍ଭମାନଙ୍କ ବିଚାର କରିବାକୁ ତୁମ୍ଭେ ଆମ୍ଭମାନଙ୍କ ପାଇଁ ଏକ ରାଜା କର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ବାକ୍ୟରେ ଆମମାନେ ଦେଖିବାକୁ ପାଉଛୁ ଯେ ପୁରାତନ ସମୟରେ ଯେତେବେଳେ ବିଚାରକର୍ତ୍ତାମାନଙ୍କୁ ଦେଇକି ଈଶ୍ୱର ତାହାଙ୍କର ଲୋକମାନଙ୍କୁ ଶାସନ କରି ଆସୁଥିଲେ ଏବଂ ନିଜେ ରାଜା ସ୍ୱରୂପେ ତାହାଙ୍କୁ ଶାସନ କରୁଥିଲେ, ସେହି ସମୟରେ ଆମେ ଦେଖିବା ପାଉଛୁ ସାମୁଏଲ ଭବିଷ୍ୟତ ବକ୍ତାଙ୍କୁ ଦେଇକି ମଧ୍ୟ ସେ ଶାସନ କାର୍ଯ୍ୟ କରୁଥିଲେ ତାଙ୍କ ଲୋକମାନଙ୍କ ଉପରେ। କିନ୍ତୁ ସାମୁଏଲ ଯେତେବେଳେ ବୃଦ୍ଧ ହେଲେ, ବୁଢ଼ା ହେଲେ, ସେହି ସମୟରେ ତାଙ୍କର ଦୁଇ ପୁଅ ଥିଲେ। ତାଙ୍କର ଦୁଇ ପୁଅ କିନ୍ତୁ ତାହାଙ୍କର ପରି ସିଦ୍ଧତାରେ, ପବିତ୍ରତାରେ ସେମାନେ ସାମୁଏଲଙ୍କର ପଥରେ ଚାଲିଲେ ନାହିଁ ବା ଈଶ୍ୱରଙ୍କର ପଥରେ ଚାଲିଲେ ନାହିଁ, ସେମାନେ ଦୁଷ୍ଟତାରେ ରହିଲେ। ଏଥିରେ ଯେଉଁଟାକି ଲେଖା ହେଇଛି 2 ପଦରେ, ତାଙ୍କର ଜ୍ୟେଷ୍ଠ ପୁତ୍ର ନାମ ଜୋଏଲ ଓ ଦ୍ୱିତୀୟର ନାମ ଅବିୟ, ଏମାନେ ବେର୍ସେବାରେ ବିଚାରକର୍ତ୍ତା ଥିଲେ। ସେମାନେ ବେର୍ସେବାରେ ବିଚାରକର୍ତ୍ତା ଥିଲେ। ମାତ୍ର କ'ଣ ହେଇଛି ନା, ମାତ୍ର ତାଙ୍କର ପୁତ୍ରମାନେ ତାଙ୍କର ପଥରେ ଚାଲିଲେ ନାହିଁ, ବରଂ କ'ଣ କଲେ ନା ଅନ୍ୟାୟ ଲାଭର ଅନୁଗାମୀ ହେଲେ ଏବଂ ଲାଞ୍ଚ ନେଇକି ବିଚାର କରିବାକୁ ଆରମ୍ଭ କଲେ। ସେଥିପାଇଁ କ'ଣ ହେଲେ ନା, ଇସ୍ରାଏଲର ପ୍ରାଚୀନ ବର୍ଗମାନେ ସାମୁଏଲଙ୍କ ପାଖକୁ ଯାଇକି କହିଲେ, ଦେଖନ୍ତୁ, ଆପଣଙ୍କର ଦୁଇ ପୁତ୍ର ତ ଆପଣଙ୍କର ପଥରେ ଚାଲୁନାହାନ୍ତି, ସେମାନେ ଏହି ପ୍ରକାର ଦୁଷ୍ଟତାରେ ଅଛନ୍ତି, ସେମାନେ ଅନ୍ୟାୟ କରୁଛନ୍ତି ଓ ଧର୍ମ କରୁଛନ୍ତି। ସେଥିପାଇଁ କ'ଣ କର ନା, ଆମ୍ଭମାନଙ୍କୁ ମଧ୍ୟ ଅନ୍ୟ ଦେଶୀୟମାନଙ୍କ ପରି ଜଣେ ରାଜା କର। ଆମ୍ଭମାନଙ୍କ ମଧ୍ୟରେ ବି ଜଣକୁ ଏମିତିକା ଜଣେ ରାଜାକୁ ବାଛି ଦିଅ, ଯେମିତିକି ଅନ୍ୟ ଦେଶୀୟମାନେ ନିଜ ପାଇଁ ଜଣେ ରାଜା ସିଲେକ୍ସନ୍ କରୁଛନ୍ତି, ସେମିତି ଗୋଟେ ରାଜା ଆମ ପାଇଁ ଗୋଟେ ସିଲେକ୍ସନ୍ କରିଦିଅ, ମାନେ ସେ ରାଜାର ଇଚ୍ଛା ଅନୁସାରେ ଚାଲିବୁ, ସେ ରାଜା ଆମ ଉପରେ ଶାସନ କରିବ। ଏହି ପ୍ରକାର ଭାବରେ ସେମାନେ କ'ଣ କଲେ ନା ସାମୁଏଲଙ୍କୁ ଜଣେ ରାଜା ମାଗିଲେ। ତ ସାମୁଏଲ କ'ଣ କରୁଛି, ଆସନ୍ତୁ ପଢ଼ିବା ତଳ ପଦ ଆଡ଼କୁ। 6 ପଦ ଲେଖା ଅଛି, ମାତ୍ର ଆମ୍ଭମାନଙ୍କର ବିଚାର କରିବା ପାଇଁ ଆମ୍ଭମାନଙ୍କୁ ଏକ ରାଜା ଦିଅ। ଆମ୍ଭମାନଙ୍କୁ ବିଚାର କରିବା ପାଇଁ ଆମ୍ଭମାନଙ୍କୁ ଜଣେ ରାଜା ଦିଅ। ସେମାନେ ଏହି କଥା କହିବା ବେଳେ ସାମୁଏଲଙ୍କର ଦୃଷ୍ଟିରେ ତାହା ମନ୍ଦ ବୋଧ ହେଲା। ଏଥିରେ ସାମୁଏଲ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଯେଉଁ କଥାଟିକୁ ଇସ୍ରାଏଲର ଲୋକମାନେ ସାମୁଏଲଙ୍କ ନିକଟରେ କହିଲେ, ତାହା କିନ୍ତୁ ସାମୁଏଲଙ୍କ ଦୃଷ୍ଟିରେ ମନ୍ଦ ଜଣାଗଲା ବା ମନ୍ଦ ଦେଖାଗଲା। ଯେହେତୁ ଈଶ୍ୱର ନିଜେ ତାହାଙ୍କ ଉପରେ ରାଜା ସଦୃଶ ଥିଲେ, ଈଶ୍ୱର ନିଜେ ତାହାଙ୍କ ଉପରେ ଜଣେ ବିଚାରକର୍ତ୍ତା ସଦୃଶ ଥିଲେ, ଜଣେ ଶାସକ ସଦୃଶ ଥିଲେ, କିନ୍ତୁ ସେମାନେ ଈଶ୍ୱରଙ୍କର ସେହି ଶାସକ ବା ସେହି ବିଚାରକର୍ତ୍ତାର ବିଷୟକୁ ସେମାନେ ଉଚିତ, ସେମାନେ କ'ଣ କଲେ ନା ଉପଯୁକ୍ତ ମନେ କଲେ ନାହିଁ। କିନ୍ତୁ ତାହାଙ୍କ ଉପରେ ଜଣେ ଲୋକ, ତାହାଙ୍କ ଭିତରେ ହିଁ ଜଣେ ଲୋକ ରାଜା ହେଇକି ତାହାଙ୍କୁ ଶାସନ କରୁ, ତାହାଙ୍କ ଉପରେ ବିଚାର କରୁ ବୋଲି ସେମାନେ ଚାହିଁଲେ। ଏହି ବିଷୟଟା କିନ୍ତୁ ଉପଯୁକ୍ତ ବିଷୟ ନଥିଲା। ତେଣୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସାମୁଏଲ କ'ଣ କଲେ ନା ସାମୁଏଲ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। କିନ୍ତୁ ଈଶ୍ୱର ତାହାଙ୍କୁ କ'ଣ କହିଲେ ଶୁଣନ୍ତୁ, ଆସନ୍ତୁ ମାନେ ତଳକୁ ପଢ଼ିବା, ଯେଉଁଟାକି 7 ପଦ ଅଛି, ଆସନ୍ତୁ ଆମେ ପଢ଼ିବା। ସେତେବେଳେ ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ଏହି ଲୋକମାନେ ତୁମ୍ଭକୁ ଯାହା ଯାହା କହନ୍ତି ସେହି ସବୁ ରବରେ କର୍ଣ୍ଣପାତ କର। ହାଲେଲୁୟା। ଦେଖନ୍ତୁ ଈଶ୍ୱର ସାମୁଏଲଙ୍କୁ କ'ଣ କହିଲେ, ଏହି ଲୋକମାନେ ବର୍ତ୍ତମାନ ତୁମ୍ଭକୁ ଯାହା କହୁଅଛନ୍ତି ସେମାନଙ୍କର କଥାରେ ତୁମେ କର୍ଣ୍ଣପାତ କର। ଅର୍ଥାତ୍ ସେମାନଙ୍କ କଥାକୁ ତୁମେ ଶୁଣ, ସେମାନଙ୍କ କଥାକୁ ତୁମେ ଗ୍ରହଣ କର। ସେମାନେ ତୁମକୁ ରାଜା ମାଗୁଅଛନ୍ତି ତ ଠିକ୍ ଅଛି, ତୁମେ ତାହାଙ୍କ ପାଇଁ ଗୋଟେ ରାଜା ଦେଇଦିଅ। କାରଣ ସେମାନେ କେବଳ ତୁମ୍ଭକୁ ଅଗ୍ରାହ୍ୟ କରିନାହାନ୍ତି, ମାତ୍ର ଆମ୍ଭେ ଯେପରି ସେମାନଙ୍କ ଉପରେ ରାଜା ନ ହେବା ଏଥିପାଇଁ ସେମାନେ ଆମ୍ଭକୁ ଅଗ୍ରାହ୍ୟ କରିଅଛନ୍ତି। ଦେଖନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱର ସେଠାରେ କହୁଅଛନ୍ତି ଯେ ଏହି ଲୋକମାନେ ଯେ କେବଳ ତୁମ୍ଭକୁ ଅଗ୍ରାହ୍ୟ କରିଅଛନ୍ତି ସେଇ କଥା ନୁହେଁ ସାମୁଏଲ, କିନ୍ତୁ ସେମାନେ ମୋତେ ହିଁ ଅଗ୍ରାହ୍ୟ କରିଅଛନ୍ତି। ମୋତେ ନିଜ ଉପରେ ଜଣେ ଶାସକ ଭାବରେ ବା ଜଣେ ଶାସନକର୍ତ୍ତା ଭାବରେ ରହିବା ପାଇଁ ଅଗ୍ରାହ୍ୟ କରିଅଛନ୍ତି, ତାହାଙ୍କ ଉପରେ ମୋତେ ରାଜା ହେଇକି ରହିବା ନିମନ୍ତେ ଅଗ୍ରାହ୍ୟ କରିଅଛନ୍ତି। ଆଉ ଯେଉଁ ଦିନଠାରୁ ଆମେ ମିଶର ଦେଶରୁ ସେମାନଙ୍କୁ ବାହାର କରି ଆଣିଲୁ, ସେହି ଦିନଠାରୁ ହିଁ ସେମାନେ ଅନ୍ୟ ଅନ୍ୟ ଦେବଗଣର ପୂଜା ଆଉ ସେବା କରିକି ସେମାନେ ମୋତେ ଅଗ୍ରାହ୍ୟ କରିଅଛନ୍ତି। ଏହି ପ୍ରକାରେ ସେ ସାମୁଏଲଙ୍କ ନିକଟରେ କହିଲେ। ଆଉ ସେଥିପାଇଁ 9 ପଦରେ ଲେଖା ଅଛି, ଈଶ୍ୱର କ'ଣ କହୁଛନ୍ତି ନା ସେଥିପାଇଁ ତୁମେ ସେମାନଙ୍କର ରବରେ କର୍ଣ୍ଣପାତ କର ବା ସେମାନଙ୍କର କଥାକୁ ଶୁଣ। ତଥାପି କେବଳ ସେତିକି ନୁହେଁ, ଯେଉଁ ରାଜା ବିଷୟରେ ସେମାନେ ଇଚ୍ଛା କରୁଛନ୍ତି ବା ଯେଉଁ ରାଜାକୁ ନିଜ ଉପରେ ଶାସକ ଭାବରେ ବା ଜଣେ ରାଜନେତା ଭାବରେ ସେମାନେ ମାଗୁଅଛନ୍ତି, ସେହି ରାଜାଙ୍କ ବିଷୟରେ ଟିକେ ନିୟମ କାନୁନଟା ମଧ୍ୟ ତାହାଙ୍କୁ ଜଣାଇ ଦିଅ ବୋଲିକି ସେଠାରେ କହୁଅଛନ୍ତି। କାରଣ ସେଠାରେ ସେ କହୁଛନ୍ତି, ତଥାପି ତୁମ୍ଭେ ସେମାନଙ୍କ ବିରୁଦ୍ଧରେ ସ୍ପଷ୍ଟ ସାକ୍ଷ୍ୟ ଦିଅ ଓ ସେମାନଙ୍କ ଉପରେ ଯେ ରାଜତ୍ୱ କରିବ ସେହି ରାଜାର ବିଧି ବା ସେହି ରାଜାର ନିୟମ ସେମାନଙ୍କୁ ଟିକେ ଜଣାଇ ଦିଅ ବୋଲିକି କହିଲେ। କାରଣ ଈଶ୍ୱର କହିଲେ ଯେ ତୁମ୍ଭମାନଙ୍କ ଉପରେ ଯିଏ ରାଜତ୍ୱ କରିବ ସେହି ରାଜାର ଏହି ପ୍ରକାର ବିଧି ହେବ, ସେ ତୁମ୍ଭମାନଙ୍କର ପୁତ୍ରଗଣକୁ ନେଇ ଆପଣା ରଥ ନିମନ୍ତେ ଓ ଆପଣାର ଅଶ୍ୱାରୋହୀ ହେବା ନିମନ୍ତେ ନିଯୁକ୍ତ କରିବ ଓ ସେମାନେ ତାହାର ରଥ ଆଗେ ଆଗେ ଦୌଡ଼ିବେ। ଦେଖନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଈଶ୍ୱର ତାହାଙ୍କର ଲୋକମାନଙ୍କୁ କହିବା ପାଇଁ ସାମୁଏଲଙ୍କୁ ଜଣାଉଛନ୍ତି, ତୁମେ ଯେଉଁ ରାଜାକୁ ମାଗିବ ସେହି ରାଜା ଏହି ପ୍ରକାର ଭାବରେ ତୁମର ପୁତ୍ରମାନଙ୍କୁ ବ୍ୟବହାର କରିବେ, ସେ ନିଜର ଦାସ ଭାବରେ ରଖିବେ। ସେହି ରାଜା ତୁମମାନଙ୍କର ସନ୍ତାନମାନଙ୍କୁ କ'ଣ କରିବେ, ନିଜର ରଥ ନିମନ୍ତେ ରଖିବେ, ନିଜର ଅଶ୍ୱାରୋହୀ ହେବା ନିମନ୍ତେ ସେମାନଙ୍କୁ ନିଯୁକ୍ତ କରିବେ। ଆଉ ସେମାନେ କ'ଣ କରିବେ, ତାହାଙ୍କର ରଥର ଆଗେ ଆଗେ ଦୌଡ଼ିବେ। ଏହି ପ୍ରକାରର ଗୋଟେ ପ୍ରକାର ଚାକରର କାର୍ଯ୍ୟ ସଦୃଶ ଆଉ ସେମାନେ କରିବେ ବୋଲିକି ଏଠାରେ ଈଶ୍ୱର ପ୍ରଥମରୁ ହିଁ ସେମାନଙ୍କୁ ଜଣାଇବାକୁ ଇଚ୍ଛା କରୁଅଛନ୍ତି। ପୁଣି ସେ ସେମାନଙ୍କୁ ଆପଣାର ସହସ୍ରପତି ଓ ପଞ୍ଚାଶପତି କରି ନିଯୁକ୍ତ କରିବେ ଓ ସେ ଆପଣା ଭୂମି ଚାଷ କରିବାକୁ, ଆପଣା ଶସ୍ୟ କାଟିବାକୁ ଓ ଆପଣା ଯୁଦ୍ଧାସ୍ତ୍ର ଓ ଆପଣା ରଥ ସଜା ନିର୍ମାଣ କରିବାକୁ ସେମାନଙ୍କୁ କାହା କାହାକୁ ନିଯୁକ୍ତ କରିବେ। ଅର୍ଥାତ୍ ସେହି ରାଜା ସେମାନଙ୍କୁ ବିଭିନ୍ନ ପ୍ରକାରର ଦାୟିତ୍ୱରେ ରଖିକି ସେ ସେମାନଙ୍କୁ ଶାସନ କରିବ, ଏହି ପ୍ରକାର ଭାବରେ ଜଣାଇଲେ। ପୁଣି ସେ ତୁମ୍ଭମାନଙ୍କର କନ୍ୟାଗଣକୁ ନେଇ ଗନ୍ଧକ ଦ୍ରବ୍ୟ ପ୍ରସ୍ତୁତକାରିଣୀ ଓ ପାଚିକା ଓ ସୋଫକାରିଣୀ କରିବ। ଆହୁରି ସେ ତୁମ୍ଭମାନଙ୍କ ଶସ୍ୟକ୍ଷେତ୍ର ଓ ତୁମ୍ଭମାନଙ୍କ ଦ୍ରାକ୍ଷା କ୍ଷେତ୍ର ଓ ତୁମ୍ଭମାନଙ୍କ ଜୀତ କ୍ଷେତ୍ର ମଧ୍ୟରୁ ସର୍ବୋତ୍ତମ କ୍ଷେତ୍ର ସବୁ ନେଇ ଆପଣା ଦାସମାନଙ୍କୁ ଦେବ। ଦେଖନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯେଉଁ ରାଜାଙ୍କୁ ଇସ୍ରାଏଲ ଲୋକମାନେ ନିଜ ରାଜ୍ୟର ଶାସକ ବା ବିଚାରକର୍ତ୍ତା ଭାବରେ ବା ରାଜା ଭାବରେ ଗ୍ରହଣ କରିବାକୁ ଇଚ୍ଛା କଲେ, ସେହି ରାଜାଙ୍କର କିଛି ନୀତି ନିୟମ ତାହାଙ୍କର ଲୋକମାନଙ୍କୁ ଜଣାଇବାକୁ କହିଲେ। ଦେଖନ୍ତୁ, ସେମାନଙ୍କର ଯେଉଁ ସବୁ କ୍ଷେତ୍ର ଗୁଡ଼ିକ ଅଛି, ଶସ୍ୟ କ୍ଷେତ୍ର ଗୁଡ଼ିକ, ସେଗୁଡ଼ାକ ନେବ, ସେଗୁଡ଼ାକୁ ନେଇକି ତାଙ୍କର ଦାସମାନଙ୍କୁ ମଧ୍ୟ ଦେବ। ଆଉ ସେଇ କ୍ଷେତ୍ର ଗୁଡ଼ିକ ମଧ୍ୟ କି ପ୍ରକାରଟା? ଯାହା କିଛି ସର୍ବୋତ୍ତମ, ଯେଉଁଟାକି ସବୁଠାରୁ ଉତ୍ତମ, ସେଇଗୁଡ଼ାକ ସେ ନେଇଯିବ। ଆଉ କ'ଣ? ଆଉ ସେ ତୁମ୍ଭମାନଙ୍କ ଦାସମାନଙ୍କୁ ଓ ତୁମ୍ଭମାନଙ୍କ ଦାସୀମାନଙ୍କୁ ଓ ତୁମ୍ଭମାନଙ୍କ ସର୍ବୋତ୍ତମ ଯୁବା ପୁରୁଷମାନଙ୍କୁ ଓ ତୁମ୍ଭମାନଙ୍କ ଗର୍ଦ୍ଧବ ସକଳ ନେଇ ଆପଣା କାର୍ଯ୍ୟରେ ଲଗାଇବ। ଦେଖନ୍ତୁ, ସେ ତୁମ୍ଭମାନଙ୍କ ମେଷପଲର ଦଶମାଂଶ ନେବ ଆଉ ତୁମ୍ଭେମାନେ ତାହାର ଦାସ ହେବ। ଆଉ 18 ପଦରେ ଲେଖା ଅଛି, ପୁଣି ସେ ସମୟରେ ତୁମ୍ଭେମାନେ ଆପଣା ଆପଣା ମନୋନୀତ ରାଜା ସକାଶୁ କ୍ରନ୍ଦନ କରିବ। ଦେଖନ୍ତୁ ପ୍ରିୟମାନେ, ଏଇ ବାକ୍ୟଟିକୁ ଥରେ ଧ୍ୟାନ କରନ୍ତୁ, ଯାହାକି 18 ପଦରେ ଲେଖା ଅଛି, ପୁଣି ସେ ସମୟରେ ତୁମ୍ଭେମାନେ ଆପଣା ମନୋନୀତ ରାଜା ସକାଶୁ କ୍ରନ୍ଦନ କରିବ। ଆଜି ଯେଉଁ ରାଜାକୁ ତୁମେ ମାଗୁଅଛ, ଯେଉଁ ରାଜା ପାଇଁ ତୁମେ ଆଜି ମୋ ନିକଟରେ ପ୍ରାର୍ଥନା କରୁଛ, ସେହି ରାଜାଙ୍କର ନିୟମ ଯେତେବେଳେ ତୁମ ଉପରେ ଲାଗୁ ହେବ, ସେତେବେଳେ ତୁମେ ବାସ୍ତବରେ କ୍ରନ୍ଦନ କରିବ ବୋଲିକି ଆଗରୁ ତାହାକୁ ଜଣାଇଲେ। ଆଉ ପ୍ରଭୁ କହିଛନ୍ତି, ତୁମେମାନେ ଯେତେବେଳେ କାନ୍ଦିବ ସେ ସମୟରେ ମୁଁ ଆଉ ଉତ୍ତର ଦେବି ନା ବୋଲିକି କହିଲେ, ଯାହାକି 18 ପଦରେ ଲେଖା ଅଛି। ମାତ୍ର ସେ ସମୟରେ ସଦାପ୍ରଭୁ ତୁମ୍ଭମାନଙ୍କୁ ଉତ୍ତର ଦେବେ ନାହିଁ। ଅର୍ଥାତ୍ ଯେତେବେଳେ ସେମାନେ ଯେଉଁ ରାଜାଙ୍କୁ ମନୋନୀତ କଲେ ନିଜର ଉପରେ ଶାସନ କରିବା ପାଇଁ, ନିଜ ଉପରେ ଅଧିକାର କରିବା ପାଇଁ, ସେହି ରାଜାଙ୍କର ନିୟମ କିମ୍ବା ସେହି ରାଜାଙ୍କର ଶାସନ ଯେତେବେଳେ ସେମାନଙ୍କ ଉପରେ ଏଇ ପ୍ରକାର ଭାବରେ ଲାଗୁ ହେବ, ସେହି ସମୟରେ ଦେଖ ତୁମ୍ଭେମାନେ ମାତ୍ର ନିଶ୍ଚିତ ଭାବରେ କ୍ରନ୍ଦନ କରିବ। ଆଉ ସେ ସମୟରେ ମୋ ଠାରେ ଯେତେବେଳେ ତୁମେ ଯଦି ଡାକିବ ନା, ସେତେବେଳେ ଯଦି ତୁମେମାନେ ମୋ ଠାରେ କାନ୍ଦିବ, ତେବେ ସେ ସମୟରେ ଆଉ ମୁଁ ତୁମର ପ୍ରାର୍ଥନା ଶୁଣିବି ନାହିଁ, ମୁଁ ତୁମର କ୍ରନ୍ଦନକୁ ଶୁଣିବି ନାହିଁ, ଏହି ପ୍ରକାର ଭାବରେ ସେ କହିଲେ। ଅର୍ଥାତ୍ ପ୍ରଥମେ ତ ଥିଲା ଈଶ୍ୱରତନ୍ତ୍ର, ଈଶ୍ୱର ତାଙ୍କର ଲୋକମାନଙ୍କୁ ସେ ଶାସନ କରୁଥିଲେ। ଆଉ ଏହି ଯେଉଁ ରାଜତନ୍ତ୍ର ବିଷୟ ଈଶ୍ୱରଙ୍କୁ ଜାଣି ନଥିବା ଲୋକଙ୍କର ବିଷୟ ଥିଲା। ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କୁ ଜାଣି ନଥିଲେ, ସେମାନେ ନିଜ ଉପରେ ରାଜା ସ୍ଥାପନ କରିକି ରାଜାଙ୍କ ଦ୍ୱାରା ପରିଚାଳିତ ହେଉଥିଲେ, ରାଜାଙ୍କ ଦ୍ୱାରା ଶାସିତ ହେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇଛି? ଏଇ ବିଦେଶୀୟ ଲୋକମାନଙ୍କ ପରେ ହିଁ ଈଶ୍ୱରଙ୍କର ଲୋକମାନେ ମଧ୍ୟ ନିଜ ଉପରେ ରାଜାକୁ ନିଯୁକ୍ତ କରେଇକି ଆଉ ସେ ରାଜାଙ୍କ ଦେଇକି ଶାସିତ ହେବାକୁ ଇଚ୍ଛା କଲେ। ଏଣୁ ମୋର ପ୍ରିୟମାନେ, ସେହି ପ୍ରକାର ହିଁ ସେଇଦିନଠାରୁ ରାଜା ଶାସନ ଚାଲିଲା। ଧୀରେ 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 ଆସିଲା, ଦିନ ଅନୁସାରେ ସମୟ ଅନୁସାରେ ବିତି ବିତି ଗଲା, ଆଉ ଆଜିକାର ଦିନରେ ଗଣତନ୍ତ୍ରର ଶାସନ ଚାଲୁଅଛି। ଏହା ମଧ୍ୟ ରାଜତନ୍ତ୍ର ପରି ହିଁ ଅଟେ, କାରଣ ଫରକ ଏତିକି ଯେ ସେହି ସମୟରେ ଜଣେ ରାଜା ଯେତେବେଳେ ଅଧିକାର ପାଉଥିଲା, ସେ କେତେ ବର୍ଷ ମଧ୍ୟ ଶାସନ କରିପାରୁଥିଲା। ସେ 10 ବର୍ଷ କି 20 ବର୍ଷ, ସେ ବଞ୍ଚିଥିବା ପର୍ଯ୍ୟନ୍ତ ଶାସନ କରୁଥିଲା ଲୋକମାନଙ୍କ ଉପରେ। କିମ୍ବା ଅନ୍ୟ ଜଣେ ରାଜା ଯଦି ତାକୁ ଆକ୍ରମଣ କରିକି, ଆଟାକ୍ କରିକି, ତାକୁ ହଣାକଟା କରିକି, ଯୁଦ୍ଧ କରିକି ପରାଜୟ ଯେଉଁ ପର୍ଯ୍ୟନ୍ତ କରୁନାହିଁ, ସେ ପର୍ଯ୍ୟନ୍ତ ସେ ଆରାମସେ ଶାସନ କରୁଥିଲା। ଆଉ ଯଦି ସେ ପାୱାରଫୁଲରେ ହିଁ ରହୁଥିଲା, ତେବେ ତ ତାର ମରଣ ପରେ ତାର ଯଦି ସନ୍ତାନମାନେ ଥାଆନ୍ତି, କିମ୍ବା ତାର ଭାଇମାନେ ଥାଆନ୍ତି, କିମ୍ବା ତାର ସ୍ତ୍ରୀ କିମ୍ବା ତାର ଝିଅମାନେ ଥାଆନ୍ତି, ସେମାନଙ୍କୁ ମଧ୍ୟ ସେହି କ୍ଷମତା ଦିଆଯାଉଥିଲା। ସେମାନେ ତା ବାପା ପରେ ବି ସେମାନେ ଶାସନ କରୁଥିଲେ। ଏହି ପ୍ରକାର ଅଧିକାର ଥିଲା। କିନ୍ତୁ ଆଜିକାର ଯୁଗରେ ସେଇ ପ୍ରକାର ନୁହେଁ। ଏତିକି କେବଳ ଫରକ ହେଇଛି, ଲୋକମାନେ କ'ଣ କରୁଛନ୍ତି? 5 ବର୍ଷକୁ ଥରେ ନିଜ ଉପରେ ଶାସନ କରିବା ନିମନ୍ତେ ଅଧିକାର ଦେଉଛନ୍ତି ଜଣେ ବ୍ୟକ୍ତିଙ୍କୁ। ନିଜ ଦେଶ ପାଇଁ ଶାସନ କରିବା ନିମନ୍ତେ ପ୍ରଧାନମନ୍ତ୍ରୀ ଭାବରେ ଜଣକୁ ମନୋନୀତ କରୁଛନ୍ତି, ଆଉ ନିଜ ନିଜ ରାଜ୍ୟ ନିମନ୍ତେ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଜଣ ଜଣକୁ ନିଜ ରାଜ୍ୟରେ ଶାସନ କରିବା ପାଇଁ ବୋଲିକି ମନୋନୀତ କରୁଅଛନ୍ତି। ତେବେ ପ୍ରିୟମାନେ, ଏହି ମାଙ୍ଗ ବା ଏହି ଆବଶ୍ୟକତା ଲୋକମାନେ ହିଁ ଈଶ୍ୱରଙ୍କ ନିକଟରେ ମାଗିଥିଲେ ଆଉ ଈଶ୍ୱର ତାହାକୁ ଦେଇ ଦେଇଥିଲେ। ଅତଏବ ଯିଏ ଯଦି ଦୁଷ୍ଟତା ଭାବରେ ମଧ୍ୟ ଶାସକ ହୋଇଯାଉଛି, ତଥାପି ସେହି ଲୋକମାନେ ଯେମିତିକା ଶାସକକୁ ମାଗିଛନ୍ତି ନିର୍ବାଚନ କରିକି ବା ଇଲେକ୍ସନ୍ କରିକି ଭୋଟ ଦେଇକି, ଆଜି ଯାହାକୁ ସେମାନେ ମନୋନୀତ କରୁଛନ୍ତି ସେ ଈଶ୍ୱରଙ୍କ ଦ୍ୱାରା ହିଁ ହେଉଛି ବୋଲିକି ଜାଣିବା କଥା। ଈଶ୍ୱରଙ୍କ ଦ୍ୱାରା ହେଉଛି, କିନ୍ତୁ ଲୋକମାନେ ତାହାକୁ ବାଛୁଛନ୍ତି। ପ୍ରଭୁ, ଆମେ ଏହାକୁ ବାଛିଲୁ, ଇଏ ଆଜିଠାରୁ ଆମମାନଙ୍କ ଉପରେ ଜଣେ ଶାସକ ହେଉ, ଏହି ପ୍ରକାର ଭାବରେ। ଏଣୁ ସେ ଶାସକର କଥାକୁ ମାନିବାକୁ ହିଁ ପଡ଼ିବ। ଏଣୁକରି ମୋର ପ୍ରିୟମାନେ, ଆମ୍ଭେମାନେ ଜାଣିବାକୁ ପଡ଼ିବ ଯେ କେମିତିକା ଶାସକ ବା କେମିତିକା ଜଣେ ନେତାଙ୍କୁ ନିଜର ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ବା ନିଜ ଦେଶର ପ୍ରଧାନମନ୍ତ୍ରୀ ଭାବରେ ବାଛିବା ଆବଶ୍ୟକ, ତାହା ଜଣେ ଖ୍ରୀଷ୍ଟିଆନ ଠିକ୍ ଭାବରେ ଜାଣିକିରି ତାହାକୁ ସିଲେକ୍ସନ୍ କଲେ ବହୁତ ଭଲ ହେବ, ନଚେତ୍ ତା ପାଇଁ ହିଁ ସେଟା ଦୁଃଖର କାରଣ ହେବ। ପ୍ରିୟମାନେ, ଗୋଟେ ବାକ୍ୟରେ ଲେଖା ଅଛି, ଯାହାକି ପ୍ରଥମ ତିମୋଥି 2 ଅଧ୍ୟାୟର 1 ଏବଂ 2 ପଦରେ ଲେଖା ଅଛି। ଆସନ୍ତା ମାନେ ସେ ବାକ୍ୟରେ ଥରେ ପାଠ କରିଦେବା ଯେ ସେଠାରେ କ'ଣ ଲେଖାଯାଇଛି। ସେଇ ବାକ୍ୟରେ ଏହି ପ୍ରକାର ଭାବରେ ଲେଖାଯାଇଛି, ଯାହାକି ପ୍ରଥମ ତିମୋଥି 2 ଅଧ୍ୟାୟର 1 ଏବଂ 2 ପଦରେ, ଆମ୍ଭେମାନେ ଯେପରି ସର୍ବତ୍ୱ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରେରିତ ପାଉଲ ଯେତେବେଳେ ତିମୋଥିଙ୍କ ନିକଟକୁ ପତ୍ର ଲେଖୁଅଛନ୍ତି, ସେ ଏହି ବିଷୟଟାକୁ କେତେ ଇମ୍ପୋର୍ଟାଣ୍ଟ ବିଷୟ ଭାବରେ ପ୍ରକାଶ କରୁଅଛନ୍ତି। କ'ଣ ପାଇଁ? 2 ପଦ ଲେଖା ହେଉଛି ସର୍ବସାଧାରଣ ଲୋକଙ୍କ ପାଇଁ ନମ୍ବର 1, ତାପରେ ରାଜା, ତାପରେ ଶାସନକର୍ତ୍ତା ସମସ୍ତଙ୍କ ପାଇଁ କ'ଣ କରିବାର ଅଛି? ନିବେଦନ କରିବାର ଅଛି, ପ୍ରାର୍ଥନା କରିବାର ଅଛି, ବିନତି କରିବାର ଅଛି, ଆଉ ଈଶ୍ୱରଙ୍କ ନିକଟରେ ଧନ୍ୟବାଦ ଉତ୍ସର୍ଗ କରିବାର ଅଛି। ତ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, କ'ଣ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାର ଅଛି? ଏହି ରାଜାଙ୍କ ପାଇଁ ବୋଲିକିରି, ଯେଉଁ ଶାସନକର୍ତ୍ତାକୁ ଆମେ ବାଛୁଅଛୁ ନିଜ ରାଜ୍ୟର ଶାସକ ଭାବରେ କିମ୍ବା ନିଜ ଦେଶର ଜଣେ ପ୍ରଧାନମନ୍ତ୍ରୀ ଭାବରେ ଯାହାକୁ ଆମେ ନିଜେ ମନୋନୀତ କରୁଅଛୁ, ତାହାଙ୍କ ପାଇଁ ଆମ୍ଭେମାନେ କାହିଁକି ପ୍ରାର୍ଥନା କରିବା? ଆମ୍ଭେମାନେ ତ ନିଶ୍ଚିତ ଭାବରେ ଏହି ବିଷୟରେ ପ୍ରାର୍ଥନା କରିବା, ହେ ପ୍ରଭୁ, ଏଇ ବ୍ୟକ୍ତିକୁ ଆମେମାନେ ମନୋନୀତ କଲୁ, ଆମ୍ଭେମାନେ ଆଉ ୟାକୁ ବାଛିଲୁ, ଆଜି ଏହି ବ୍ୟକ୍ତିଟା ବା ଏହି ଶାସନକର୍ତ୍ତାମାନଙ୍କ ଉପରେ ଏହି ପ୍ରକାର ଭାବରେ ଶାସନ କରୁଛି, ପ୍ରଭୁ ୟାକୁ ସଦ୍ବୁଦ୍ଧି ଦିଅ, ସଦ୍ଜ୍ଞାନ ଦିଅ, ପ୍ରଭୁ ୟାର କବଳରୁ ଆମମାନଙ୍କୁ ରକ୍ଷା କର ବୋଲିକି ଆମେ ପ୍ରାର୍ଥନା କରିବାର ହେବ। ହଁ, ପ୍ରାର୍ଥନା ତ କରିବା, ଯେଉଁ ଶାସନକର୍ତ୍ତା ନିଯୁକ୍ତ ପାଉଛନ୍ତି ତାହାଙ୍କ ପାଇଁ ନିହାତି ଭାବରେ ପ୍ରାର୍ଥନା କରିବା। କିନ୍ତୁ ପ୍ରିୟମାନେ, ଆମମାନଙ୍କ ପ୍ରାର୍ଥନା ଏହି ପ୍ରକାର ନ ହେଉ, ସେଥିପାଇଁ ଆଗରୁ ଆମମାନେ ଜାଣିବା ଦରକାର। ଏଠି ଲେଖା ଅଛି, ଆମ୍ଭେମାନେ ଯେପରି ସର୍ବତ୍ୱ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଏମିତିକା ରାଜା ବା ଏମିତିକା ନେତା ବା ରାଜନେତା ସିଲେକ୍ସନ୍ ନ କରୁ କି ପରେ ଆମମାନଙ୍କୁ ପସ୍ତେଇବାକୁ ପଡ଼ିବ। ଏଠିରେ ବୋଧେ ଏ ବାକ୍ୟରେ ବି ଆମମାନେ ପଢ଼ିଲୁ ଯେ ଯେମିତିକି ଆମେ ନିର୍ବିଘ୍ନତାରେ ଈଶ୍ୱର ପରାୟଣତାର ଜୀବନଯାପନ କରିପାରୁ, ଅର୍ଥାତ୍ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନରେ ଯେପରି କୌଣସି ବାଧା ନ ଆସେ, ଯେପରିକି କୌଣସି କଷ୍ଟ ନ ଆସେ, ଯେପରିକି କୌଣସି ସମସ୍ୟା ନ ଆସେ, କିମ୍ବା ପ୍ରଭୁଙ୍କର ସେବା କାର୍ଯ୍ୟରେ ଯେପରି କଷ୍ଟ ନ ଆସେ, ଏଥିପାଇଁ ବୋଲିକି ସେହି ଶାସନକର୍ତ୍ତାମାନଙ୍କ ପାଇଁ ବା ଅଧିକାର ପାଇଥିବା, ନିଯୁକ୍ତ ପାଇଥିବା ସେହି ଲୋକମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ପାଇଁ ଆମମାନଙ୍କୁ ବାଇବଲ ଶିକ୍ଷା ଦିଏ। ଆଉ ତୁମେ ଏମିତିକା ଜଣେ ରାଜା ବା ଏମିତିକା ଜଣେ ନେତାକୁ ବାଛିବ ଯିଏକି ଦୁଷ୍ଟ ଥିବ, ଯିଏକି ଈଶ୍ୱରକୁ ଭୟ କରୁନଥିବ, ଯିଏକି ଖ୍ରୀଷ୍ଟ ବିରୋଧୀ ଥିବ, ଯିଏକି ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟରେ ବାଧା ଦେଉଥିବ, ଏମିତିକା ଲୋକ ପାଇଁ ବାଛିବ। ତାପରେ ହେ ପ୍ରଭୁ, ତାହାକୁ ସଦ୍ବୁଦ୍ଧି ଦିଅ, ସଦ୍ଜ୍ଞାନ ଦିଅ, ତାହାଙ୍କ କବଳରୁ ଆମମାନଙ୍କୁ ରକ୍ଷା କର, ଏମିତି ପ୍ରାର୍ଥନା କରିବା କି? ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନର ସିଚୁଏସନ୍ ଅନୁସାରେ ଆମମାନଙ୍କୁ ପ୍ରାର୍ଥନାର ସହିତ ଏମିତିକା ଜଣେ ବ୍ୟକ୍ତିଙ୍କୁ ମନୋନୀତ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ, ଯେଉଁ ବ୍ୟକ୍ତିଙ୍କୁ କି ଆମେମାନେ ସିଲେକ୍ସନ୍ କଲେ ଆମମାନଙ୍କର ସେବା କାର୍ଯ୍ୟରେ କୌଣସି ଅସୁବିଧା ହେବ ନାହିଁ, କୌଣସି ଦଙ୍ଗା ହେବ ନାହିଁ, କୌଣସି ପ୍ରକାରର ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ବିପଦ ଆସିବ ନାହିଁ। କାରଣ ଆପଣମାନେ ସମସ୍ତେ ଜାଣିଅଛନ୍ତି, ବର୍ତ୍ତମାନ ଯେଉଁ ସରକାର ଅଛି, ମୁଁ ଡାଇରେକ୍ଟଲି ଭାବରେ କହୁଛି, ଯେଉଁ ବିଜେପି ସରକାର ଅଛି, ନରେନ୍ଦ୍ର ମୋଦିଙ୍କର ସରକାର, ଯେ କେଉଁ ପ୍ରକାର ଭାବରେ ପ୍ରତ୍ୟେକ ଦିନ ଆପଣମାନେ ୟୁଟ୍ୟୁବରେ ଦେଖୁଅଛନ୍ତି ଯେ ଆମ୍ଭମାନଙ୍କର ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ କେଉଁ ପ୍ରକାର ତାଡ଼ନା ହେଉଅଛି। ଚର୍ଚ୍ଚ ଘରଗୁଡ଼ିକ ଜାଳି ଦିଆଯାଉଅଛି, ସ୍ତ୍ରୀ ଲୋକମାନଙ୍କୁ ପବ୍ଲିକରେ ନଗ୍ନ ଅବସ୍ଥାରେ ବା ଲଙ୍ଗଳା କରିକି ସେମାନଙ୍କୁ ବୁଲାଇ ଦିଆଯାଉଅଛି, ଅନେକଙ୍କୁ ରେପ୍ କରି ଦିଆଯାଉଅଛି, ଅନେକଙ୍କୁ ନିଆଁରେ ପୋଡ଼ି ଦିଆଯାଉଛି, ଖ୍ରୀଷ୍ଟିଆନ ଲୋକମାନଙ୍କର ଗୃହଗୁଡ଼ିକ ଜାଳି ଦିଆଯାଉଅଛି। ଏହି ପ୍ରକାର ବିଷୟ ତ ଆପଣମାନେ ଡେଲି ଦେଖୁଛନ୍ତି। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛି, ସେମାନଙ୍କୁ କେମିତି ଭାବରେ ଆଉ ଲୋକମାନେ ତାଡ଼ନା କରୁଛନ୍ତି, ତାହା ଆପଣମାନେ ସମସ୍ତେ ଡେଲି ଦେଖୁଅଛନ୍ତି। ବର୍ତ୍ତମାନର ସରକାର ସମୟରେ କେଉଁ ସରକାର? ଆମମାନଙ୍କର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶାସନ ସମୟ। ଆମମାନେ ସମସ୍ତେ ଜାଣିଅଛୁ ଏବଂ ଆପଣମାନେ ବି ଜାଣିଅଛନ୍ତି ଯେ ନରେନ୍ଦ୍ର ମୋଦି ହେଉଛନ୍ତି, ସେ ହେଉଛନ୍ତି ବଜରଙ୍ଗ ଦଳର ମୁଖିଆ। ଏମାନେ ସମସ୍ତେ ବଜରଙ୍ଗ ଦଳର ଲୋକମାନେ। ଅବଶ୍ୟ ଏମିତି କୌଣସି ଦଳ ନାହିଁ ଯିଏକି ଖ୍ରୀଷ୍ଟିଆନ ବୋଲିକି କହିବାଟା ନାହିଁ, କିନ୍ତୁ ସମସ୍ତେ ହିନ୍ଦୁ ହିଁ ଅଛନ୍ତି। କିନ୍ତୁ ଏମିତିକା ଜଣେ ନେତା ହେବା ଦରକାର, ସେମାନେ ଯେଉଁ ଧର୍ମର ଲୋକ ବି ହେଉ, କିନ୍ତୁ ଆମମାନଙ୍କର ଭାରତର ଯେଉଁ ସମ୍ବିଧାନ ଅଛି, ଆମର ଭାରତ ହେଉଛି ସର୍ବଧର୍ମ ନିରପେକ୍ଷ ରାଷ୍ଟ୍ର। ଏହି ବିଷୟକୁ ସେମାନେ ଜାଣିବା ଦରକାର। ଏହି ଦେଶରେ ସବୁ ପ୍ରକାର ଧର୍ମର ଲୋକମାନେ ରହିପାରିବେ, ସବୁ ପ୍ରକାର ଭାଷାବାଦୀର ଲୋକମାନେ ରହିପାରିବେ, ସବୁ ପ୍ରକାର ଧର୍ମର ଲୋକମାନେ ନିଜ ନିଜର ଧର୍ମକୁ ପ୍ରଚାର କରିପାରିବେ। ଏହି ସ୍ୱାଧୀନତା ଦିଆଯାଇଛି। ଏହି ବିଷୟକୁ ସେମାନେ ବୁଝିବା ଦରକାର। ଆଉ ଯିଏ ଯଦି ନିଜର ଧର୍ମ ପ୍ରଚାର କରୁଛି, ତାହାକୁ କଷ୍ଟ ନ ଦେବା ଦରକାର, ତାହାକୁ ତାଡ଼ନା ଦେବା ନ ଦରକାର। ଏହି ପ୍ରକାର ବିଷୟକୁ ବୁଝୁଥିବା ଜଣେ ନେତାକୁ ଯଦି ଆମମାନେ ସିଲେକ୍ସନ୍ କରିବା, ତାହା ହେଉଛି ଆମମାନଙ୍କ ପାଇଁ ଉପଯୁକ୍ତ ବିଷୟ ଅଟେ। ଏଣୁ ଏଠାରେ ମୁଁ କୌଣସି ନେତା ବିଷୟରେ କହିବି ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଜାଣିଅଛନ୍ତି ମଣିପୁରରେ କେଉଁ ପ୍ରକାର ଦଙ୍ଗା ହେଲା। ଆପଣମାନଙ୍କର ଚଏସ୍, ଆପଣମାନେ ଉପଯୁକ୍ତ ବ୍ୟକ୍ତିଙ୍କୁ ଜାଣିକିରି ଭୋଟ ଦିଅନ୍ତୁ, ଉପଯୁକ୍ତ ବ୍ୟକ୍ତିଙ୍କୁ ଆପଣମାନେ ବାଛନ୍ତୁ। ଏମିତି କେଉଁ ବ୍ୟକ୍ତି ଅଛି, ସେହି ବ୍ୟକ୍ତି ଯଦି ଜିତିବ ତାହେଲେ ଆମମାନଙ୍କର ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଏମିତିକା ସମସ୍ୟା ଆସିବ ନାହିଁ କିମ୍ବା ପ୍ରଭୁଙ୍କର ସେବା କାର୍ଯ୍ୟରେ ବାଧା ଆସିବ ନାହିଁ। ଏଇ ବିଷୟଟାକୁ ଆପଣମାନେ ନିଜେ ଜାଣନ୍ତୁ, ବୁଝନ୍ତୁ ଆଉ ନିଜେ ଉପଯୁକ୍ତ ବ୍ୟକ୍ତିଙ୍କୁ ଭୋଟ ଦିଅନ୍ତୁ। ଆଉ ଏ ପ୍ରକାର ଭାବନ୍ତୁ ନାହିଁ ଯେ ମୋର ଅଞ୍ଚଳର ଲୋକ ତ ଆଉ ବିଜେଡ଼ିରେ ଠିଆ ହେଇଛି କିମ୍ବା କଂଗ୍ରେସରେ ଠିଆ ହେଇଛି କିମ୍ବା ବିଜେପିରେ ଠିଆ ହେଇଛି, ଏଣୁକରି ମୁଁ ତାହାକୁ ହିଁ ଦେବି। ଏଇ ପ୍ରକାର ଚିନ୍ତାଧାରା ରଖନ୍ତୁ ନାହିଁ। ଯିଏ ପ୍ରକୃତରେ ଖ୍ରୀଷ୍ଟିଆନ, ସେ ଏହି ବିଷୟକୁ ଭାବନ୍ତୁ। ଆପଣ ଏମିତିକା ନେତାଙ୍କୁ ବାଛନ୍ତୁ ଯେଉଁ ନେତାକୁ କି ଆପଣ ଭୋଟ ଦେବା ଦ୍ୱାରା ଆଉ ଆମର ଏହି ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ତାଡ଼ନା ଆସିବ ନାହିଁ କିମ୍ବା ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ବିପଦ ଅଣାଇବେ ନାହିଁ କିମ୍ବା ଧର୍ମ ପରିବର୍ତ୍ତନର ଆରୋପ ଲଗାଇବେ ନାହିଁ, ଆଉ ଯାହାକି ପ୍ରଭୁଙ୍କର ସେବା କାର୍ଯ୍ୟରେ ସୁରୁଖୁରୁରେ ଆଗକୁ ଚାଲିବ। ଏହି ପ୍ରକାର ଜଣେ ନେତାଙ୍କୁ ବାଛନ୍ତୁ। କାରଣ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଶେଷରେ ଆପଣମାନଙ୍କ ପାଇଁ ଗୋଟିଏ ବାକ୍ୟ ପାଠ କରିଦିଏ, ତାପରେ ମୁଁ ଏଇ ବାକ୍ୟଟିକୁ ସମାପ୍ତ କରିବା ପାଇଁ ଇଚ୍ଛା କରୁଅଛି। ଆସନ୍ତୁ ମୋ ସହିତ ଆପଣମାନେ ବାଇବଲରୁ ଖୋଲନ୍ତୁ ହିତୋପଦେଶକ ପୁସ୍ତକ 29 ଅଧ୍ୟାୟର 2 ପଦ। ସେଠାରେ କ'ଣ ଲେଖାଯାଇଛି? ହିତୋପଦେଶକ ପୁସ୍ତକ 29 ଅଧ୍ୟାୟର 2 ପଦ। ଏଠାରେ ଏହି ପ୍ରକାର ଭାବରେ ଲେଖାଯାଇଛି, ଧାର୍ମିକମାନେ ବର୍ଦ୍ଧିଷ୍ଣୁ ହେଲେ ଲୋକମାନେ ଆନନ୍ଦ କରନ୍ତି, ମାତ୍ର ଦୁଷ୍ଟ ଲୋକ କର୍ତ୍ତୃତ୍ୱ ପାଇଲେ ଲୋକମାନେ ଆର୍ତ୍ତସ୍ୱର କରନ୍ତି। ଆଉ ଥରେ ପଢ଼ିଦେଉଛି, ଧାର୍ମିକମାନେ ବର୍ଦ୍ଧିଷ୍ଣୁ ହେଲେ ଲୋକମାନେ ଆନନ୍ଦ କରନ୍ତି, ମାତ୍ର ଦୁଷ୍ଟ ଲୋକ କର୍ତ୍ତୃତ୍ୱ ପାଇଲେ। ଅର୍ଥାତ୍ ଅଧିକାର ପାଇଲେ। ଦୁଷ୍ଟ ଲୋକ ଯଦି ଅଧିକାର ପାଇବ, ଦୁଷ୍ଟ ଲୋକ ଯଦି କର୍ତ୍ତୃତ୍ୱ ପାଇବ, ତାହାହେଲେ କ'ଣ ହେବ ନା ଲୋକମାନେ ଆର୍ତ୍ତସ୍ୱର କରନ୍ତି, ଅର୍ଥାତ୍ ବିଳାପ କରନ୍ତି, କ୍ରନ୍ଦନ ହାହାକାର ହୁଏ। ଯେତେବେଳେ ଜଣେ ଦୁଷ୍ଟ ଲୋକ ରାଜଗାଦିରେ ବସିବ, ଯେତେବେଳେ ଜଣେ ଦୁଷ୍ଟ ଲୋକ ଯେତେବେଳେ କର୍ତ୍ତୃତ୍ୱ ପାଇବ, ଲୋକମାନେ ଆର୍ତ୍ତସ୍ୱର କରନ୍ତି, କ୍ରନ୍ଦନ କରନ୍ତି। କାରଣ କ'ଣ ନା ଏହା ହେଉଛି ଏହି କାରଣ ଯେ ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ଦିନକୁ ଦିନ ବୃଦ୍ଧି ପାଆନ୍ତି, ନୂତନ ନୂତନ ବ୍ୟକ୍ତିମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରି ଯୀଶୁଙ୍କ ପାଖକୁ ଆସନ୍ତି, ସେତେବେଳକୁ ସେମାନଙ୍କ ପ୍ରତି ବିଭିନ୍ନ ପ୍ରକାର ସମସ୍ୟା, ଦୁଃଖ ଆସେ। ଅବଶ୍ୟ ଏଗୁଡ଼ାକ ଆସିବ, କିନ୍ତୁ ତାହାର ଅର୍ଥ ନୁହେଁ ଯେ ଆମେ ସେମିତିକା ଦୁଷ୍ଟ ଲୋକକୁ ବାଛିଦେବା। ଆମର ପରିଚିତ ଲୋକ ହେଲେ ମଧ୍ୟ ଯଦି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିପରୀତ ଲୋକ ବୋଲିକି ଆମେ ଜାଣୁଅଛୁ, ତାହାହେଲେ ଯେହେତୁ ଆମେ ଖ୍ରୀଷ୍ଟିଆନ ଲୋକ ହୋଇଥିବା ସକାଶୁ ଉପଯୁକ୍ତ ପାତ୍ରକୁ ଆମେ ବାଛିବା, ଯେଉଁ ବ୍ୟକ୍ତିକୁ ଆମେ ବାଛିବା ଦ୍ୱାରା, ଯାହାକୁ ଭୋଟ ଦେବା ଦ୍ୱାରା କି ଆମର ଈଶ୍ୱରଙ୍କର ସେବା କାର୍ଯ୍ୟରେ ବାଧା ଆସିବ ନାହିଁ କିମ୍ବା ଆମର ଈଶ୍ୱରଙ୍କର ଲୋକମାନଙ୍କ ପ୍ରତି କଷ୍ଟ କିମ୍ବା ତାଡ଼ନା ଆସିବ ନାହିଁ। ଏହି ପ୍ରକାର ବ୍ୟକ୍ତିଙ୍କୁ ବାଛିବା ପାଇଁ ମୁଁ ଆପଣମାନଙ୍କୁ ପରାମର୍ଶ ଦିଏ। ତାହାକୁ ଆପଣମାନେ ହିଁ ନିଜେ ଚିହ୍ନଟ କରନ୍ତୁ ଏବଂ ଆପଣମାନେ ହିଁ ତାହାକୁ ଭୋଟ ଦିଅନ୍ତୁ। ଆଉ ଆଜିର ବାକ୍ୟଟିକୁ ବା ଆଜିର ଏହି ଇଲେକ୍ସନ୍ 2024 ବିଷୟର ଯେଉଁ ବାକ୍ୟ ସହିତ ଆଲୋଚନା ବା 2024 ମସିହାର ଜଣେ ଉପଯୁକ୍ତ ନେତାଙ୍କୁ ବାଛିବା ନିମନ୍ତେ ଯେଉଁ ପରାମର୍ଶଟିକୁ ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନ କରିଅଛି, ତାହା ଆଶା କରୁଅଛି ଆପଣମାନେ ନିଶ୍ଚିତ ଭାବରେ ବୁଝିଯାଇଛନ୍ତି ଏବଂ ମୁଁ ବିଶ୍ୱାସ କରୁଛି ଏହି ବିଷୟଟି ଆପଣମାନଙ୍କ ପାଇଁ ଉଚିତ ଶିକ୍ଷା ବା ଉଚିତ ବିଷୟ ହୋଇପାରିଅଛି। ତେବେ ପ୍ରିୟମାନେ, ଆଜିର ଏହି ବାକ୍ୟଟିକୁ ଆଉ ମୁଁ ଏତିକିରେ ହିଁ ସମାପ୍ତ କରୁଅଛି। ଆଜିର ଏହି ଶିକ୍ଷାଟି ବା ଏହି ପରାମର୍ଶଟି ଯଦି ଆପଣମାନଙ୍କୁ କିଛି ଉପଯୁକ୍ତ ଲାଗିଅଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆଜି ଏହି ଭିଡ଼ିଓ ଦେଖୁଥିବା କୌଣସି ଲୋକ ବି ଯଦି ମୋର ଏହି ଚ୍ୟାନେଲଟିକୁ ବା ଏହି BM star Odia ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହିଁ, ତେବେ ସେ ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଚିହ୍ନରେ ଦବାଇ ଦେଇ ଅଲ୍ରେ ସିଲେକ୍ଟ କରନ୍ତୁ, ଯେପରି ମୁଁ ଏଠାରେ ଆଗକୁ ଯେକୌଣସି ସମୟରେ ଈଶ୍ୱରଙ୍କ ସମ୍ବନ୍ଧୀୟ ଆଉ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମେସେଜ୍ ଗୁଡ଼ିକ ଛାଡ଼ିବି, ତାହା ଆପଣମାନଙ୍କ ନିକଟକୁ ନୋଟିଫିକେସନ୍ ଜରିଆରେ ପହଞ୍ଚିଯିବ। ତେବେ ପ୍ରିୟମାନେ, ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର।